ପ୍ରେଜ୍ ଲର୍ଡ। ମୁଁ ପ୍ରଭୁର ସେବାରେ ଆପଣମାନଙ୍କର ଭାଇ ସଲମନ ବାଗ। ଆଜି ପ୍ରଭୁ ଆପଣମାନଙ୍କ ମଧ୍ୟରେ ତାଙ୍କରି ବାକ୍ୟ ନେଇ ଆସିବା ପାଇଁ ଅବକାଶ ଦେଲେ, ଏଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ, ତାଙ୍କ ନାମର ଗୌରବ ହେଉ। ମୋର ପ୍ରିୟର ଲୋକମାନେ, ଆଜି ମୁଁ ଯେ ବିଷୟ ଆପଣମାନଙ୍କ ମଧ୍ୟରେ ଆଣିଅଛି ସେ ବିଷୟ ଏହା ଅଟେ, ପ୍ରଭୁ ଆମକୁ ଡାକନ୍ତି। ମୋର ପ୍ରିୟ ଲୋକମାନେ, ପ୍ରଭୁ ଆଜି ଆମମାନଙ୍କୁ ଡାକୁଛନ୍ତି। ଆଜି ଅନେକ ଯୁବା ଯୁବତୀମାନେ ଆଜି ଭାବନ୍ତି, ଯେତେବେଳେ ସେମାନେ ପାପରେ ପରିପୂର୍ଣ୍ଣ ଜୀବନ କାଟନ୍ତି, ଦହଲା କାଦୁଅରେ ସେମାନେ ଥାନ୍ତି, ପାପର ପୂର୍ଣ୍ଣ ଜୀବନ ଯେତେବେଳେ ସେମାନେ ଅତିବାହିତ କରୁଥାନ୍ତି, ସେମାନେ ଏହା ଭାବନ୍ତି, ପ୍ରଭୁ ମୋତେ ଆଉ ଡାକୁନାହାନ୍ତି, ପ୍ରଭୁ ମୋତେ ଆଉ ମନୋନୀତ କରୁନାହାନ୍ତି, ପ୍ରଭୁ ମୋତେ ଆଉ ପ୍ରେମ କରୁନାହାନ୍ତି। କିନ୍ତୁ ମୋର ପ୍ରତ୍ୟେକ ଯୁବା ଯୁବତୀ ଈଶ୍ୱରଙ୍କ ଲୋକମାନେ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ଡାକୁଛନ୍ତି। ଯଦି ଆପଣ ଦେଖିବେ ଆଦି ପୁସ୍ତକ 3 ଅଧ୍ୟାୟ ତହିଁର 9 ପଦରେ ଲେଖା ଅଛି, ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମକୁ ଡାକି କହିଲେ, ତୁମେ କେଉଁଠାରେ? ମୋର ପ୍ରିୟ ଲୋକମାନେ, କେତେବେଳେ ପରମେଶ୍ୱର ଆଦମକୁ ଡାକିଲେ, ତାଙ୍କୁ ନାମ ଧରି ଡାକିଲେ। ମୋର ପ୍ରିୟ ଲୋକମାନେ, କେତେବେଳର ଘଟଣା, ଯେତେବେଳେ ସେମାନେ ବୃକ୍ଷର ଫଳ ଖାଇଲେ, ପ୍ରଭୁ ମନା କରିଥିବା ଫଳକୁ ସେମାନେ ଖାଇଲେ, ପାପ ଯେତେବେଳେ ସେମାନେ କଲେ। ମୋର ପ୍ରିୟ ଲୋକମାନେ, ପାପ ହେଲା ପରେ ମଧ୍ୟ ପରମେଶ୍ୱର ଆଦମଙ୍କ ନାମକୁ ଧରି ଡାକିଲେ। ଆଜି ମୋର ପ୍ରିୟ ଲୋକମାନେ, ଆଜି ପ୍ରତ୍ୟେକ ଯୁବା ଯୁବତୀ ମାନଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଚାହେଁ, ଯେତେବେଳେ ଆପଣଙ୍କ ଯଦି କୌଣସି ପାପ ହୁଏ, ପ୍ରଭୁ ଆପଣଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି, ଗୋଟେ ନ୍ୟାୟର ସୁଯୋଗ ଆପଣମାନଙ୍କୁ ଦେଇଛନ୍ତି, ଗୋଟେ କୃପା କରିଛନ୍ତି। ଆପଣମାନଙ୍କୁ ସେ ପୁନର୍ବାର ସେ ଡାକୁଛନ୍ତି, ଆପଣମାନେ ପିତାଙ୍କ ନିକଟକୁ ଆସନ୍ତୁ। ମୋର ପ୍ରିୟ ଲୋକମାନେ, ଆଦମକୁ ନାମ ଧରି ଡାକିଲେ। ସେ ପାପ କରୁଥିଲେ, ସେ ଲୁଚିଥିଲା, ଫିର୍ ବି ପରମେଶ୍ୱର ତାଙ୍କୁ ନାମ ଧରି ଡାକିଲେ, ତୁମେ କେଉଁଠାରେ? ଆଜି ଆମ ସମସ୍ତଙ୍କୁ ଏହା କହିବା ପାଇଁ ପ୍ରଭୁ ଚାହାନ୍ତି। ଆଜି ତାଙ୍କରି ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଜି ଡାକୁଛନ୍ତି। ଆମେ ଯେକୌଣସି ପାପରେ ଥାଉ ନା କାହିଁକି, ପ୍ରଭୁ ଆଜି ଆମକୁ ଡାକୁଛନ୍ତି, ପାପରୁ ଉଠି ପରମେଶ୍ୱରଙ୍କ ନିକଟକୁ ଯିବା। ମୋର ପ୍ରିୟ ଲୋକମାନେ, ପ୍ରଭୁ ଆଦମକୁ ଡାକିଲେ, ପ୍ରଭୁ ସାମୁଏଲକୁ ଡାକିଲେ, ସାମୁଏଲକୁ ସେ ନାମ ଧରି ଡାକିଲେ। ମୋର ପ୍ରିୟ ଲୋକମାନେ, ସେ ସାମୁଏଲକୁ ଡାକିଲେ। ସାଉଲ ଜଣେ ଛୋଟ ଲୋକ ଥିଲେ, ବହୁତ ବଡ଼ ବୟସ୍କ ନଥିଲେ, କିନ୍ତୁ ପ୍ରଭୁ ତାଙ୍କୁ ଡାକିଲେ, ଆଉ ଶେଷରେ ତାଙ୍କୁ ଗୋଟେ ଭବିଷ୍ୟତ ବକ୍ତା ଭାବରେ ନିଯୁକ୍ତ କଲେ। ସେ ଜଣେ ଭବିଷ୍ୟତ ବକ୍ତା ହେଇପାରିଲା। ଆପଣ ଯେକୌଣସି ପାପରେ ଥାଆନ୍ତୁ ନା କାହିଁକି, ଯଦି ଆପଣ ଆଜି ପ୍ରଭୁଙ୍କର ସ୍ୱରକୁ ଶୁଣିପାରୁଛନ୍ତି, ପ୍ରଭୁଙ୍କର ଡାକରାକୁ ଯଦି ଆପଣ ଶୁଣିପାରୁଛନ୍ତି, ଆଉ ପ୍ରଭୁଙ୍କ ନିକଟକୁ ଯେତେବେଳେ ଆପଣ ଯାଉଛନ୍ତି, ପ୍ରଭୁ ଆପଣଙ୍କ ପାଇଁ ଗୋଟେ ଭବିଷ୍ୟତରେ ବହୁତ ବଡ଼ ଯୋଜନା କରିଛନ୍ତି। ସାମୁଏଲକୁ ସେ ଭବିଷ୍ୟତ ବକ୍ତା ଭାବରେ ନିଯୁକ୍ତ କଲେ, ଭବିଷ୍ୟତ ବକ୍ତା ସ୍ୱରୂପ ସେ ଗଠନ କଲେ। ମୋର ପ୍ରିୟ ଲୋକମାନେ, ଏଣୁ ଆଜି ମୁଁ ଆପଣ ଉତ୍ସାହିତ କରିବା ପାଇଁ ଚାହେଁ, ଆପଣଙ୍କୁ ପ୍ରଭୁ ଡାକୁଛନ୍ତି, ପାପରୁ ଉଠନ୍ତୁ, ଅପରାଧରୁ ଉଠନ୍ତୁ, ପ୍ରଭୁଙ୍କ ନିକଟକୁ ଯାଆନ୍ତୁ। ପ୍ରଭୁ ଆଜି ଆପଣ ହସ୍ତ ବିସ୍ତାର କରୁଛନ୍ତି। ଆଜି ଯଦି ଆପଣ ତାଙ୍କ ନିକଟକୁ ଯିବେ, ପ୍ରଭୁ ଆପଣଙ୍କୁ ଆଲିଙ୍ଗନ କରିବେ, ସେ ଆପଣଙ୍କୁ ଗ୍ରହଣ କରିବେ, ସେ ଆପଣଙ୍କୁ ବାହାର କରିବେ। ସାମୁଏଲକୁ ପରମେଶ୍ୱର ଡାକିଲେ। ଆମେ ତୃତୀୟରେ ଦେଖିବାକୁ ପାଉଛୁ, ପରମେଶ୍ୱର ସାଉଲକୁ ଡାକିଲେ, ହେ ସାଉଲ, ହେ ସାଉଲ। ସେ ନାମ ଧରିଲେ, ସେ କହିଲେ, ଡାକିଲେ। ମୋର ପ୍ରିୟ ଲୋକମାନେ, ଆମେ ଜାଣିଛୁ ସାଉଲ କି ପ୍ରକାର ଭାବରେ ଯୀଶୁଙ୍କ ମାର୍ଗରେ ଯାଉଥିବା ଲୋକମାନଙ୍କୁ ନିନ୍ଦା କରୁଥିଲା, ତାଡ଼ନା କରୁଥିଲା, ଅତ୍ୟାଚାର କରୁଥିଲା, କାରାଗାରରେ ପକାଇ ମାରୁଥିଲା। ଆଜି ସେ ପ୍ରକାର ବ୍ୟକ୍ତିକୁ ଯୀଶୁ ଖ୍ରୀଷ୍ଟ ଆହ୍ୱାନ କଲେ, ଆଉ ସାଉଲ ପାଉଲରେ ପରିଣତ ହୋଇଗଲେ। ଆଉ ସେଇ ପାଉଲ ଜଣେ ଶିକ୍ଷକ, ପ୍ରେରିତ, ଗୋଟେ ସୁସମାଚାର ପ୍ରଚାରକ ହୋଇଗଲେ। ତାଙ୍କର ଭବିଷ୍ୟତ ବଦଳିଗଲା। ମୋର ପ୍ରିୟ ଲୋକମାନେ, ଯେଉଁ ପାଉଲ ଯୀଶୁଙ୍କ ନାମରେ ଯାଉଥିବା ଲୋକମାନଙ୍କୁ, ଯୀଶୁଙ୍କର ଶିଷ୍ୟମାନଙ୍କୁ ମାରୁଥିଲା, ବଧ କରୁଥିଲା, ଯୀଶୁଙ୍କୁ ନାମ ନେଉଥିଲେ, ସେ ନିନ୍ଦା କରୁଥିଲା, ଆଜି ସେଇ ପାଉଲ ଭବିଷ୍ୟତରେ କ'ଣ କରୁଛନ୍ତି? ଯେତେବେଳେ ପରିବର୍ତ୍ତନ ହୋଇଗଲେ, ପ୍ରଭୁ ଯେତେବେଳେ ତାଙ୍କୁ ଡାକିଲେ, ଆହ୍ୱାନ କଲେ, ଆଜି ସେଇ ପାଉଲ ଯୀଶୁଙ୍କର କଥାକୁ ପ୍ରଚାର କରୁଛନ୍ତି। ଆଜି ଆପଣଙ୍କର ଜୀବନ, ଆପଣଙ୍କର ଅତୀତ ଜୀବନ ଯେ ପ୍ରକାର ଥାଉ ନା କାହିଁକି, ମୋର ପ୍ରିୟ ଲୋକମାନେ, ଆପଣ ପାପରେ ପୂର୍ଣ୍ଣ ଜୀବନ ଥାଆନ୍ତୁ ନା କାହିଁକି, ପ୍ରଭୁ ଆପଣଙ୍କୁ ଡାକୁଛନ୍ତି, ଆହ୍ୱାନ କରୁଛନ୍ତି। ଆପଣ ତାଙ୍କର ସ୍ୱର ଶୁଣନ୍ତୁ, ଆସନ୍ତୁ। ଆପଣ ପାଇଁ ପରମେଶ୍ୱର ଭବିଷ୍ୟତରେ ଆଗକୁ ଆଗାମୀ ଦିନମାନଙ୍କରେ ବହୁତ ବଡ଼ ବଡ଼ ଯୋଜନା କରିଛନ୍ତି। ଏଣୁ ଆଜି ସାଉଲ ପରି ଆପଣ ପରିବର୍ତ୍ତନ ହେଇଯାଆନ୍ତୁ। ପ୍ରଭୁ ଆପଣଙ୍କୁ ବହୁତ ବିଷୟରେ ନିଯୁକ୍ତ କରିବେ, ସେ ଆପଣଙ୍କୁ ବହୁତ ୟୁଜ୍ କରିବେ, ସେ ଆପଣଙ୍କୁ ବ୍ୟବହାର କରିବେ, ତାଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ କରିବେ। ଏଣୁ ପ୍ରତ୍ୟେକ ଯୁବା ଯୁବତୀ, ମୋର ପ୍ରିୟ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ପ୍ରଭୁ ଆପଣମାନଙ୍କୁ ଡାକୁଛନ୍ତି, ତାଙ୍କର ସ୍ୱରକୁ ଶୁଣନ୍ତୁ। ତାଙ୍କରି ବାକ୍ୟ ମାଧ୍ୟମରେ ଆପଣମାନଙ୍କୁ ଡାକୁଛନ୍ତି। ଆଜି ବାକ୍ୟ ଶୁଣନ୍ତୁ, ପିତାଙ୍କ ନିକଟକୁ ଯାଆନ୍ତୁ। ଅପବେ ପୁତ୍ର ପିତା ନିକଟକୁ ଗଲା, ପିତା ତାକୁ ଗ୍ରହଣ କଲେ, ବାହାର କଲେ ନାହିଁ। ମୁଁ ଆପଣମାନଙ୍କ ନିମନ୍ତେ ଆଉ ଗୋଟେ ବାକ୍ୟ ପଢ଼ିବା ପାଇଁ ଚାହେଁ। ଯୋହନ ପୁସ୍ତକ ତହିଁର
7 ଅଧ୍ୟାୟ ତହିଁର 37 ପଦରେ ଯଦି ଆପଣ ଦେଖିବେ ମୋର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ କହୁଛନ୍ତି, ଯଦି ଆପଣ ଦେଖିବେ 6 ଅଧ୍ୟାୟର 37 ପଦ, ପିତା ଯେ ସମସ୍ତଙ୍କୁ ମୋତେ ଦାନ କରନ୍ତି ସେମାନେ ମୋ ନିକଟକୁ ଆସିବେ, ଆଉ ଯେ ମୋ ନିକଟକୁ ଆସେ ତାକୁ ମୁଁ କୌଣସି ପ୍ରକାର ବାହାର କରିଦେବି ନାହିଁ। ଯଦି ଆପଣ ଯୀଶୁଙ୍କର ସ୍ୱର, ପରମେଶ୍ୱରଙ୍କର ସ୍ୱରକୁ ଶୁଣି ଯଦି ତାଙ୍କ ନିକଟକୁ ଯାଉଛନ୍ତି, ଯୀଶୁଙ୍କର ସ୍ୱର ଯଦି ଆପଣ ଶୁଣୁଛନ୍ତି ଆଉ ଯଦି ତାଙ୍କ ନିକଟକୁ ଯାଉଛନ୍ତି, ମୋର ପ୍ରିୟ ଲୋକମାନେ, ଯୀଶୁ ଆପଣଙ୍କୁ ବାହାର କରିବେ ନାହିଁ। କାହିଁକି ସେ ଆପଣଙ୍କୁ ଡାକୁଛନ୍ତି। ତାଙ୍କ ନିକଟକୁ ଯାଆନ୍ତୁ। ସେ ଆପଣଙ୍କୁ ଭବିଷ୍ୟତରେ ଆଗାମୀ ଦିନମାନଙ୍କରେ ବହୁତ ବଡ଼ ଯୋଜନା ଆପଣଙ୍କ ପାଇଁ କରିଛନ୍ତି, ବହୁତ ଭାବରେ ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି। ଏପରି ଉଠନ୍ତୁ, ପିତା ନିକଟକୁ ଯାଆନ୍ତୁ। ଆଜି ସେ ଡାକୁଛନ୍ତି। ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରସ୍ତୁତ କରନ୍ତୁ। ଆଜି ପିତାଙ୍କର